କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଉତ୍କେଲା ଏୟାରପୋର୍ଟରୁ ଆଜି ବିମାନ ସେବା ଆରମ୍ଭ ହେବ। ସକାଳ 9:07ରେ ଦିଲ୍ଲୀରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲ୍ ମୋଡ୍ରେ ଏହାର ଉଦ୍ଘାଟନ କରିବେ। ଦିନ 10:00ରେ ଭୁବନେଶ୍ୱର ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଫ୍ଲାଗ୍ ଅଫ୍ କାର୍ଯ୍ୟକ୍ରମ ହେବ ଏବଂ 10:05ରେ ପ୍ରଥମ ବିମାନ ଭୁବନେଶ୍ୱରରୁ ଉତ୍କେଲାକୁ ଉଡ଼ାଣ ଭରିବ। ଏଥିରେ ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରଥମ ଯାତ୍ରୀ ଭାବରେ ଉତ୍କେଲା ବିମାନବନ୍ଦରରେ ଅବତରଣ କରିବେ। ଉତ୍କେଲାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭବାନୀପାଟଣା ବିଧାୟକ ପ୍ରଦୀପ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିବେ। ରାଜକୁମାର ସିଂହଦେଓ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମର ଭବାନୀପାଟଣା ପ୍ରତିନିଧି। ରାଜକୁମାର, ବର୍ତ୍ତମାନ ଯାହା ସୂଚନା ରହୁଛି କି କଳାହାଣ୍ଡି ଜିଲ୍ଲାର ଇଏ ଉତ୍କେଲା ଏୟାରପୋର୍ଟରୁ ଆଜି ବିମାନ ସେବା ଆରମ୍ଭ କରାଯିବ, ଯାହା ସମୟ ବା ଟାଇମ୍ ଫିକ୍ସ କରାଯାଇଛି, ସକାଳ 9:07ରେ ଇଏ ଦିଲ୍ଲୀରୁ ବାହାରିବ। ଦିଲ୍ଲୀରୁ ଯାହା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହାର ଭର୍ଚୁଆଲ୍ ମୋଡ୍ରୁ ଏହାର ଉଦ୍ଘାଟନ ମଧ୍ୟ କରିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ପୁରା କାର୍ଯ୍ୟକ୍ରମ, ପୁରା ସେଡ୍ୟୁଲ୍ କେମିତି ଦେଖୁଛନ୍ତି, କିଭଳି ଭାବରେ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି? ହଁ ସ୍ନିଗ୍ଧା, ଦେଖନ୍ତୁ ମୁଁ ବର୍ତ୍ତମାନ ଅଛି କଳାହାଣ୍ଡି ଜିଲ୍ଲାର ଉତ୍କେଲା ଏୟାରପୋର୍ଟରେ ଅଛି। ଆଜି ସକାଳ 9:07ରୁ ଦିଲ୍ଲୀରେ ସିଆଡ଼େ କେନ୍ଦ୍ର ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସେଠୁ ଭର୍ଚୁଆଲ୍ ମୋଡ୍ରେ ସିଏ ପାସିଂ କରିବେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ଉତ୍କେଲା ଏୟାରପୋର୍ଟ। ଦେଖନ୍ତୁ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ୍କୁ କହିବି, ଦେଖାଇବେ କି କିଭଳି ଭାବେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ କିଛି ସମୟର ବ୍ୟବଧାନ ପରେ ଏଠି ଉତ୍କେଲା ଏୟାରପୋର୍ଟକୁ ବିଭିନ୍ନ ଡିଗ୍ନିଟାରୀମାନେ ଆସିବେ ଆଉ ଉଦ୍ଘାଟନ ସମାରୋହରେ ଯୋଗଦାନ କରିବେ। ବର୍ତ୍ତମାନ ଯେଉଁ ଉତ୍କେଲା ବିମାନ ବନ୍ଦର ଅଛି ସେଠି ପୋଲିସ ମୁତୟନ ହୋଇଛନ୍ତି, ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ହେଲେଣି। ଆଉ କିଛି ସମୟର ଅପେକ୍ଷା ରହୁଛି, ଯେଉଁଠିକି କଳାହାଣ୍ଡି ଜିଲ୍ଲାର ଉତ୍କେଲାରୁ ପ୍ରଥମ ଫ୍ଲାଇଟ୍ଟି ଆସିବ, ଭୁବନେଶ୍ୱରରୁ ଆସିବ, 10:05ରେ ଆସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଏ ଫ୍ଲାଗ୍ ଅଫ୍ କରିବେ ଏବଂ ସେଠୁ 10:05ରେ ବିମାନ ଉଡ଼ାଣ କରିବ ଏବଂ ଉତ୍କେଲାକୁ ପହଞ୍ଚିବ ଆଉ ପ୍ରତୀକ୍ଷାର ଅନ୍ତ ଘଟିବ। ଯେଭଳି ଭାବରେ କଳାହାଣ୍ଡି ଜିଲ୍ଲାର ଏଇ ଯେଉଁ ଉତ୍କେଲା ବିମାନ ବନ୍ଦର ରହୁଛି, ଏହାର ଯେଉଁ ପ୍ରତୀକ୍ଷା ରହିଥିଲା ଲୋକଙ୍କର ବିମାନ ଉଡ଼ାଣ କରିବେ, ଏଇ ଏୟାରପୋର୍ଟରୁ ଯେଉଁ ବିମାନ ଉଡ଼ାଣ କରିବେ ସେଥିପାଇଁ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚୂଡ଼ାନ୍ତ ହୋଇସାରିଛି। ଆଉ ଏଇ ଜାଗାରେ ଯେଉଁ ବିମାନ ଉଡ଼ାଣ ସମୟରେ ରାଜ୍ୟ ସରକାରଙ୍କର ଯେଉଁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ରହିବେ, କଳାହାଣ୍ଡି ସାଂସଦ ରହିବେ ବସନ୍ତ ପଣ୍ଡା ରହିବେ ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ ରହିବେ, ପ୍ରଦୀପ କୁମାର ନାୟକ ଯିଏକି ଭବାନୀପାଟଣା ସଦର ବିଧାୟକ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବିଭିନ୍ନ ସରକାରୀ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି। ଆସନ୍ତୁ ଜଣେ ବରିଷ୍ଠ ସ୍ଥାନୀୟ ବାସିନ୍ଦାକୁ ପଚାରିବା ସିଏ କ'ଣ କହୁଛନ୍ତି। ଆଜ୍ଞା, ଏ ଯେଉଁ କଳାହାଣ୍ଡି ଜିଲ୍ଲାରେ କ'ଣ କହିବେ, ପ୍ରଥମ ଥର ପାଇଁ ବିମାନ ଉଡ଼ାଣ କରିବ ଉତ୍କେଲା ବିମାନ, ଆପଣ ତ ଜଣେ ଜ୍ୟେଷ୍ଠ ବ୍ୟକ୍ତି ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି, କ'ଣ କହିବେ, କିଭଳି ଭାବୁଛନ୍ତି? ନିଶ୍ଚିତ ଭାବରେ ଏକ ଶୁଭ ସୂଚନା ଯେ କନେକ୍ଟିଭିଟିରେ ବର୍ତ୍ତମାନ ଦୂରଦୂରାନ୍ତ ସହିତ କଳାହାଣ୍ଡିରେ ସମ୍ପର୍କ ହୋଇପାରିବ, ଶୀଘ୍ର ସମ୍ପର୍କ ହୋଇପାରିବ। ତେବେ ଆଗାମୀ ଦିନମାନଙ୍କରେ ଏକ ବଡ଼ ଉଡ଼ାଜାହାଜ କିନ୍ତୁ ରହିପାରିବ ଏବଂ ରାୟପୁର ଭୁବନେଶ୍ୱର ବ୍ୟତୀତ ଭାଇଜାଗକୁ ମଧ୍ୟ କେମିତି ଚଳାଚଳ ହୋଇପାରିବ ସେଥିପାଇଁ ସରକାର ଦୃଷ୍ଟି ଦେବେ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବରିଷ୍ଠ ସାମ୍ବାଦିକ ଉମା ଶଙ୍କର କିଏ ଯାହାର ଅନୁଭୂତି ଅଛି 60 ବର୍ଷର ଆମ ସାଙ୍ଗରେ ଅଛନ୍ତି, ବର୍ତ୍ତମାନ କଳାହାଣ୍ଡିରୁ ଆସିଛନ୍ତି ଏଡିଏମ୍ ସାର ଆସୁଛନ୍ତି, ତ କ'ଣ ସୂଚନା ରହିବ ସାର, ବର୍ତ୍ତମାନ କ'ଣ ରହିଛି ଏଡିଏମ୍ ସାରଙ୍କୁ ପଚାରିବେ। ଆଜ୍ଞା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସ୍ଥିତି କ'ଣ ଅଛି, କେତେବେଳେ ଉଡ଼ାଣ କରିବ, କ'ଣ କହିବେ? ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ 10:00ରେ ସେଠି ଫ୍ଲାଗ୍ ଅଫ୍ କରିବେ ଭୁବନେଶ୍ୱର ବନ୍ଦରରେ, ସେ 10:00ବେଳେ ସେଠୁ ବାହାରିବ, ପ୍ଲେନ୍ ଏଠି ଆସି ବୋଧେ 11:00ବେଳେ ପହଞ୍ଚିବ। ଆଉ ଯେଉଁମାନେ ଆସିବେ ତାଙ୍କୁ ଆମେ ସ୍ୱାଗତ କରିବୁ, ଯେତେ ପ୍ରଥମ ଉଡ଼ାଣ ସେଟା କର, ଆଉ ଯେଉଁମାନେ ଯିବେ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କରିବୁ।
प्रस्तुति जोरसा चली चूड़ा पर्यायर पहुंची आ किसी समय व्यवधान पर दसटा मुख्यमंत्री से फ्लाग अप करे एगार उत्केला को पहुंच विमान विमान बंदर परिसरु आपण चित्र मध्ये आमको देखाउथिले किभळी भावरे वर्तमान सेठारे व्यवस्था करा जायछि। धन्यवाद राजकुमार सिंह देव आम प्रतिनिधि आमस्त लाइव जोड़ी होइथिले एवं सविशेष सूचना दुखले संपर्क रे।